ଏବେ ଦେଖନ୍ତୁ ଗାଡ଼ିର ପୁରା ଆମର ଲଗେଜ୍ କ୍ୟାରିୟର୍ ପୁରା ସେଟିଂ ହେଇଯାଇଛି। ଏବେ ପୁରା ପରଫେକ୍ଟଲି ସେଟ୍ ହେଇଛି, ଦେଖନ୍ତୁ ପୁରା ପରଫେକ୍ଟ ସେଟ୍। ହ୍ୟାଲୋ ଗାଇଜ୍, ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ। ନମସ୍ତେ ବହନ ଭାଇ, ଆଜି ମୁଁ ଲଗାଉଛି ଆକ୍ଚୁଆଲି ମୋ ଡୋମିନାର 250ରେ ଲଗେଜ୍ କ୍ୟାରିୟର ଲଗାଉଛି। ଆପଣ ଦେଖିବେ କେମିତି କ'ଣ ତା'ର ଇନଷ୍ଟଲେସନ୍। ମୁଁ ନିଜେ ଆକ୍ଚୁଆଲି ଘରେ ମୋ ଯେଉଁ ବାଇକ୍ରେ ଯେଉଁ ଟୁଲ୍ସ ଦେଇଛି ଟୁଲ୍ସ ଇଏରେ ମୁଁ ଲଗାଉଛି, ତ ଆପଣ ଦେଖାଉଛି। ଆକ୍ଚୁଆଲି ମୁଁ ଏଇଟା ମୁଁ ଏବେ ମଗେଇ ଦେଇଛି, ଆକ୍ଚୁଆଲି ଆମାଜନ୍ରେ ମୁଁ ଏଇଟା ମଗେଇଛି। ମୁଁ ଆମାଜନ୍ରେ ମଗେଇଛି ଯେଉଁଟାକି ଲଗେଜ୍ କ୍ୟାରିୟର, ତ ଆପଣ ମୁଁ ଦେଖିବେ ଆର ଇନଷ୍ଟଲେସନ୍ଟା। ଦେଖନ୍ତୁ ଏଇଟା ଆମାଜନ୍ ମଧ୍ୟ, ଆର ଲିଙ୍କ୍ ବି ଆପଣ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଚାହିଁଲେ ବି ଯାଇ ପର୍ଚେସ୍ କରିପାରିବେ ମୋ ଲିଙ୍କ୍ରୁ। ତ ଚାଲନ୍ତୁ ଏବେ ଆପଣ ଦେଖାଉଛି ଇନଷ୍ଟଲେସନ୍ଟା କେମିତି କ'ଣ କରାହେଉଛି, ଆଉ ତା'ର ନଟ୍ ବୋଲ୍ଟ କ'ଣ ରହୁଛି, କ'ଣ ନଟ୍ ଲାଗିବ, ତା'ର ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖାଇବି, ଦେଖାଇକି ଆପଣ ଜଣେଇବି ଇନଷ୍ଟଲେସନ୍ ପୁରା ଭିଡ଼ିଓଟା ଆପଣ ଦେଖାଉଛି। ଚାଲନ୍ତୁ ଦେଖିବେ ଆଉ ଏବେ ଦେଖନ୍ତୁ ନଟ୍ ବୋଲ୍ଟ ମୁଁ ନେଇଆସିଛି 1.5 ଇଞ୍ଚର ଅଛି, 4.6 HDI ନଟ୍ ବୋଲ୍ଟ ଆପଣ ଦେଖିପାରୁଥିବେ। ତ ଏଇ ନଟ୍ ଆମେ ଏବେ ତା ଦେହରେ ୟୁଜ୍ କରିବୁ 1.5 ଇଞ୍ଚର ନଟ୍। ତ ତା'ପରେ ଆମ ୱାସର୍ ବି ତା ସହିତ ଦେବୁ, ୱାସର୍ ୟୁଜ୍ କରିବୁ, ୟୁଜ୍ କରିକି ତାକୁ ଆପଣ ଦେଖାଇବୁ ଆଉ କେମିତି କ'ଣ ଇନଷ୍ଟଲେସନ୍ କରାହେଉଛି। ଚାଲନ୍ତୁ ଦେଖିବେ ଆଉ ଏବେ ଆପଣ ସିଟ୍ ଓପନ୍ କରିକି ଦେଖାଉଛି। ଏବେ ଆମର ସିଟ୍ ଓପନ୍ ହେଇଗଲା, ଟୁଲ୍ସ କାଢ଼ିକି ୟୁଜ୍ କରିବୁ ଟୁଲ୍ସକୁ, ଦେଖନ୍ତୁ ଇନଷ୍ଟଲେସନ୍ କରା ହେବ। ଏବେ ସେପଟଟା ଖୋଲା ହେଇଛି, ଏବେ ଏପଟଟା ଖୋଲା ହେଇଛି, ଏବେ ଏପଟଟା ଖୋଲିଆ ଖୋଲିକି ଇନଷ୍ଟଲେସନ୍ କରିବା ଆଉ। ସ୍କ୍ରୁ ଆଣିଛି, ଏ ସ୍କ୍ରୁରେ ଆମେ ଇନଷ୍ଟଲେସନ୍ କରିବା। ଇନଷ୍ଟଲେସନ୍ ସରିଯାଇଛି, ଆମେ ସିଟ୍ ଲଗେଇ ଦେଖିବା କ'ଣ କେମିତି ସିଟ୍ ସେଟିଂ ରହୁଛି କି ନାହିଁ। କାଢ଼ିଲା ପରେ ବି ସେଟିଂ ନେଉନି, ଆମକୁ ଦେଖିବାକୁ ପଡ଼ିବ କେମିତି କ'ଣ ସେଟିଂ ନେବା ଏଇଟା। ଟାଇଟ୍ କରିବାକୁ ପଡ଼ିବ, ଟାଇଟ୍ କରିକି ଦେଖିବା ଫୁଲ୍ ପ୍ରେସ୍ କରିବାକୁ ଭଲ ଲାଗେ, ଫୁଲ୍ ପ୍ରେସ୍ କରିବାକୁ ଫୁଲ୍ ପ୍ରେସ୍ କରିବାକୁ ପାଇଁ ଲାଗିଗଲା ଲଗେଜ୍ ସେଟ୍ଅପ୍ ବି ହେଇଗଲା ଆମର ଟୁଲ୍ରେ ଲଗେଜ୍ ଲଗେଇ ଲଗେଜ୍
ক্যারি করিবি, আমি গাড়ি করিবার টুরিং রে আমি ডমিনার 250 ସେଟା ଲଗେଜ୍ କ୍ୟାରିୟର୍ଟା ଆପଣ ହିମାଳୟନ ବି ଲଗେଇ ପାରିବେ, ଡମିନାର 400 ବି ଲଗେଇ ପାରିବେ, ତେବେ ଡମିନାର 250 ଆପଣ ଇନଷ୍ଟଲ୍ କରିକି ଦେଖେଇଲେ ଆପଣ ଡମିନାର 250 ବି ଲଗେଇ ପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆମେ ସେଥିରେ ଲଗେଜ୍ କ୍ୟାରି କରିକି ଆମେ ନେଇକି ଯାଇପାରିବା। ବେଷ୍ଟ ମାନେ ସେଗମେଣ୍ଟ ଯେଉଁଟାକି ଆପଣ ଟୁରିଂ ପାଇଁ ଗ୍ରାଫ ହେଣ୍ଡର ଲାଗିଛି, ପ୍ଲସ୍ ତା ସହିତ ମୋଟର ଆଟାଚ୍ କରି ଲାଗିଛି। ଆପଣ ଗ୍ଲାସ୍ରେ କିଛି ଆଉ ରହୁନି ବି, ମାନେ ଯେଉଁଟାକି ଆପଣ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଥିବେ, ତା ଦେହରେ କ୍ୟାପ୍ ଟ୍ୟାପ୍ ହେଉଥିଲା, ସେ କ୍ୟାପ୍ ଟ୍ୟାପ୍ ଆଉ କିଛି ନାହିଁ। ତ ଏଇ ରବର ଦୁଇଟା ଆମକୁ ପ୍ରୋବ୍ଲେମ୍ କରୁଛି, ତ ଏଇ ରବର ଦୁଇଟା ମୁଁ ବାହାର କରିଦେବି, ଚାଲିବ ଆପଣଙ୍କୁ ପରେ ଲଗେଇକି ଲଗେଇ ପାରିବି। ଦେଖେଇ ଦେଉଛି, ପୁରା ଦେଖନ୍ତୁ, ଏବେ ପୁରା ଲଗେଜ୍ ସେଟଅପ୍ ହେଇଗଲା, ଆମର କ୍ୟାରିୟର ସେଟଅପ୍, ଲଗେଜ୍ କ୍ୟାରିୟର ପୁରା ସେଟଅପ୍ ହେଇଗଲା। ଦେଖନ୍ତୁ ଡୋମିନାର 250 ଡୋମିନାର 250 ଲଗେଜ୍ କ୍ୟାରିୟର ପୁରା ସେଟଅପ୍, ଆପଣ ଆରାମସେ ଟୁରିଂରେ ଯାଇପାରିବେ ଆକୁ ନେଇକି, ଆଦେହରେ ଆପଣ ଲଗେଜ୍ କ୍ୟାରି କରିକି ଆରାମସେ ଟୁରିଂ କରିପାରିବେ। ଦେଖନ୍ତୁ ପୁରା ଗାଡ଼ି ହଲିବେ, ତାକୁ ମୁଁ ହଲେଇଲେ ପୁରା ଗାଡ଼ି ହଲିବେ, ଗାଡ଼ି ହଲିବେ। ହଁ ଦେଖିଲେ କିନ୍ତୁ କ'ଣ ଇନଷ୍ଟାଲେସନ୍ ହେଲା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ସାଙ୍ଗମାନେ ଯେତେ କମେଣ୍ଟ କରିବେ, ଆଉ ତଳେ ଆପଣଙ୍କର ଆସିଥିବ ମୋର ଇନଷ୍ଟାଗ୍ରାମର ଆଇଡ଼ି, ତ ଆପଣ ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଆପଣ ଭଲ ଭଲ ଭିଡ଼ିଓ ରିଲ୍ ଆଉ ଫଟୋ ଅପଲୋଡ଼ ହେଉଛି, ଆପଣ ମୋତେ ଫଲୋ କରିପାରିବେ। ଆଉ ଯେଉଁମାନେ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ମିଳୁଥିବ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଏଣ୍ଡ କରିବା ପରେ ଆପଣ ଆଉଥରେ ପୁଣି କହିଦେଉଛି, ତଳେ ଆମର ମୋର ଯେଉଁ ଇନଷ୍ଟାଗ୍ରାମ ଆଇ ଡ଼ି ଅଛି ତା ଫାଷ୍ଟ କରୁଥିବ ବ୍ରାଣ୍ଡସିପ୍ 98, ଆପଣ ଯାଇକି ମୋତେ ଫଲୋ କରିପାରିବେ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚାଲ ଭିଡ଼ିଓ ଏଠି ଏଣ୍ଡ କରୁଛି, ଥ୍ୟାଙ୍କ ୟୁ ଭେରି ମଚ୍, ଜୟ ଜଗନ୍ନାଥ। Subscribe now.